ନମସ୍କାର, ମୋ ନାଁ ହେମନ୍ତ କୁମାର ପଣ୍ଡା। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର କବିତା। କବିତାର ଶୀର୍ଷକ ତୁମେ ଆଉ ମୁଁ। ତୁମେ ଶୀତୁଆ ରାତିର ଶୀତଳତା, ମୁଁ ଗ୍ରୀଷ୍ମ ଦିନର ପ୍ରଚଣ୍ଡ ତାପ। ତୁମେ ଦେଉଳ ଭିତର ଅଖଣ୍ଡ ଦୀପ, ଆଉ ମୁଁ ମଶାଣି ଜୁଇର ଲିଭନ୍ତା କାଠ। ତୁମେ ପୂର୍ଣ୍ଣମୀ ରାତିର ଜହ୍ନଟିଏ, ମୁଁ ଅମାବାସ୍ୟାର ଅନ୍ଧକାର। ତୁମେ ନାଟକ ଭିତର ନାୟିକାଟେ, ମୁଁ ବସି ଦେଖୁଥିବା ଦର୍ଶକ। ତୁମେ ସଜ ଫୁଟିଥିବା ଗୋଲାପଟିଏ, ମୁଁ ମରିଯାଇଥିବା ଦୁବଘାସ। ତୁମେ ଆଗାମୀ ସୁନ୍ଦର ଭବିଷ୍ୟତଟେ, ଆଉ ମୁଁ ହଜି ଯାଇଥିବା ଇତିହାସ। ତୁମେ ନୀତି ଝରୁଥିବା ଝରଣାଟେ, ମୁଁ ଶୁଖି ଯାଇଥିବା ଭରା ନଈ। ତୁମେ କୋଇଲିର ମିଠା ଗୀତଟିଏ, ଆଉ ମୁଁ ଅଧା ଲେଖା ଥିବା ଗପ ବହି। ତୁମେ ସୃଷ୍ଟିର ଆଗାମୀ ସ୍ରଷ୍ଟାଟିଏ, ମୁଁ ମରିଯାଇଥିବା ଆତ୍ମାଟିଏ। ତୁମେ ସୃଷ୍ଟିର ଆଗାମୀ ସ୍ରଷ୍ଟାଟିଏ, ମୁଁ ମରିଯାଇଥିବା ଆତ୍ମାଟିଏ। ତୁମେ ସରଗ ରାଇଜ ପରିଟିଏ, ଆଉ ମୁଁ ନୀତି କାନ୍ଦୁଥିବା ମଣିଷଟେ। ମୁଁ ନୀତି କାନ୍ଦୁଥିବା ମଣିଷଟେ। ଧନ୍ୟବାଦ।